हेलो एवरीवन, मु प्रियंका पुणि थरे स्वागत करुच्छी मो चैनल को। तेबे आमे एबे आसीचु गोटे सुपर मार्केट को, जोटा कि मोर लास्ट टू लास्ट दुईटा वीडियो रे मु देखे थिली जो ब्रिटिश सॉप। यदि आपण माने देखि नांदी जाईकि मो चैनल ले जाईकि देखि निहंतु, तो आमे एबे सेही सॉप को आसीचु काहेकि ना घर रे किछि किछि जिनिस सरी जाइतला, तो आमे एटा नेबा को आसीचु। आ जेहेतु एही सॉपटा आम घर पाखरे, तो आमे सब जिनिस एठु प्राय नेऊ। ଏଇଟା ଅନନ୍ୟା ଦେଖନ୍ତୁ, ସେ ଟ୍ରଲିକୁ ଠେଲି ଠେଲିକା ଚାଲିଛି। ଦେଖାଏନି ଏଇଟା ନେଲାନି ରାସ୍ପବେରୀ 2 for 3 ତ ଏଇଟା ହେଲା ମେକଅପ୍ ସେକ୍ସନ୍ଟା, ମାନେ ମେକଅପ୍ ରିଲେଟେଡ଼୍ ସବୁ ଜିନିଷ ଏଇଠି ମିଳେ। ଲେଡ଼ିଜ୍ମାନଙ୍କର ତ ଜାଣିଛନ୍ତି, ଯେଉଁଠି ମେକଅପ୍ ଜିନିଷ ରହିଲା ମାନେ ସେଇ ସେକ୍ସନ୍ ତ ନିହାତି ହିଁ ପଶିବେ ହିଁ ପଶିବେ। ଏଇଠି ମୁଁ ଟିକେ ପଶିକି ଦେଖୁଛି। ଆମେ ଏବେ ଆସିଛୁ ସୁପର୍ ମାର୍କେଟ୍କୁ ଫ୍ରୁଟ୍ସ ଆଉ କିଛି କିଛି ଭେଜିଟେବଲ୍ସ ନେବା ପାଇଁ। ହଜବେଣ୍ଡ ବିଲ୍ କରୁଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଯାଇଥିଲୁ ସୁପର୍ ମାର୍କେଟ୍। ତ ଘରର କିଛି କିଛି ଜିନିଷ ସରିଯାଇଥିଲା, ତ ଆଣିବାକୁ ଯାଇଥିଲୁ। ଆଉ ଆମେ ଆସିଗଲୁଣି କେତେବେଳୁ, ଆସିକି ମୁଁ ବୁଟ ଡାଲି ଡାଲମା ସିଝେଇ ଦେଇକି ଯାଇଥିଲି, ଆସିକି ତାକୁ ଛୁଙ୍କ କଲି, ରୁଟି ବି ବନେଇ ଦେଇକି ଯାଇଥିଲି। ତ ଏବେ ହେଲାଣି 8:30, ଆଉ ହଜବେଣ୍ଡ ଗଲେ ବ୍ୟାଡ଼ମିଣ୍ଟନ ଖେଳି, ଆଉ ଅନନ୍ୟା ବସିକି ଏଇଠି ପେପା ପିକ୍ ଦେଖାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ ସବୁ ଆଣିଲୁ ସୁପର୍ ମାର୍କେଟ୍ ବା ସୁପର୍ ଷ୍ଟୋର୍। ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଏଇଟା ଗୋଟେ ଆଣିଲୁ, ସାଲାଡ଼ ମିକ୍ସ। ତ ଏଇଟା ଗୋଟେ ଆଣିଲି। ତାପରେ ଆଣିଛି ଗ୍ରୀନ୍ ପିସ୍, ଏଇଟା ଫ୍ରୋଜେନ୍ ଗ୍ରୀନ୍ ପିସ୍। ତାପରେ ଆଣିଲି ଟମାଟୋସ୍। ତାପରେ ଏଇଟା ଗୋଟେ ଆଣିଲି, ଏଇଟା ହେଲା ଅମୁଲ ବା ମିଲ୍କ ପାଉଡ଼ର। ଗଣେଶ ପୂଜା ଆସୁଛି, ତ ମୁଁ ଗୋଟେ ମିଠା ବନେଇବି। ତାପରେ ଆଣିଲି ଆପଲ୍, ଏଇଟା ମାନେ ଛୋଟ ଛୁଆଙ୍କ ଲାଗି। ଅରେଞ୍ଜ ଏଇଟା ଗୋଟେ ଛୋଟ ମିଲ୍କ ଆଣିଲି, 1 ଲିଟର। ମୁଁ କାଲି ପନିର ବନେଇବି, ସେଥିପାଇଁ ଏଇ ମିଲ୍କଟା ଆଣିଛି।
ଆଉ ଏଇଟା ହେଲା ମିଲ୍କ ମେଡ଼୍, ତ ଆଣିଛି ମିଠା ବନେଇବି ଗଣେଶ ପୂଜା ଦିନ। ଆଉ ଆଣିଛି ମସରୁମ, ଆଉ ଆଣିଛି ପିଆଜ, ଆଉ ଆଣିଛି ବନାନା, ଚେରି, ଏଇଟା ଗୋଟେ ଛୋଟ ପିଜ୍ଜା ଅନନ୍ୟା ପାଇଁ, ଆଉ ବାସନ ମଜା ଲିକ୍ୱିଡ଼, ଏତିକି। ଏତିକି ଜିନିଷ ଆସିଲା ଏଠି। ସିମ୍ କରିକି ଘୋଡ଼େଇ ଦେଲି, ତ ଯେତେବେଳେ ଚିଜ୍ ମେଲ୍ଟ ହେଇଯିବ ବାହାର କରିକି ତାକୁ ଦେଇଦେବି। ତ ଏଇଠି ଡାଲମା ହେଇଛି, ବୁଟ ଡାଲିରେ ମୁଁ ଗାଜର, ଆଳୁ, କଖାରୁ ଆଉ ପୋଟଳ ଦୁଇଟା ଥିଲା ତ ମୁଁ ପକାଇ ଦେଇକି ତାକୁ ଡାଲମା କରିଦେଇଛି। ଆଉ ରୁଟି, ଗୁରୁବାର ଯେଉଁ ରାତିରେ ମୁଁ ରୁଟି ଖାଏ, ସମସ୍ତେ ଆମେ ରାତିରେ ରୁଟି ଖାଉ କିନ୍ତୁ ଗୁରୁବାର ମୁଁ ରୁଟି ଖାଏ, ଅଲଗା ଦିନ ମୁଁ ଭାତ ଖାଇଦେବି ଚଳେ। ଆଉ ସେଇଠି ଅନନ୍ୟାର ପିଜ୍ଜା ହେଉଛି, ତ ଅନନ୍ୟାର ପିଜ୍ଜା ରେଡ଼ି ହେଇଗଲା, ଆମେ ତାକୁ ବି ଛୋଟ ଛୋଟ ପିସ୍ରେ କାଟିଦେଇଛି, ସେ ଏବେ ଖାଇବ। ଗରମ ଅଛି ଧନା, ଥଣ୍ଡା କରିକି ଖା। ସେଟା କ'ଣ ପିଜ୍ଜା ଭଲ ଲାଗେ ତତେ? ଓକେ, ଏନ୍ଜୟ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍ ଭିଡ଼ିଓଟି ଦେଖୁଛନ୍ତି ତେବେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ନେକ୍ସଟ କୌଣସି ଭିଡ଼ିଓ ଅପଲୋଡ଼୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ନିଜ ସାଙ୍ଗ ଆଉ ଫ୍ୟାମିଲି ସହିତ ସେୟାର୍ କରିନେବେ। ତେବେ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଥ୍ୟାଙ୍କ୍ ୟୁ ଫର୍ ୱାଚିଂ। ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଧନ୍ୟବାଦ।